କିଏ କିଏ ତମେ ସୁନ୍ଦରୀ? କିଏ ଆଉ ଥରେ କହିଲ କିଏ ତମେ ସୁନ୍ଦରୀ? ଆରେ ତମେ ତ ମତେ ଦେଖି ପାରୁନ, ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି? ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? ନା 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 ତମେ କେବେ ମୋ ଦୀପିକା ହେଇପାରିବନି, କେବେ ମୋ ଦୀପିକା। ଚୁପ କର। ଦୀପିକା ବୋଲି ଗୋଟେ ଝିଅର ବାରମ୍ବାର ମାଗେ ନେଇ କେତେ ଆଉ ତା ଆଘାତ ଦବ? ତମେ କଣ ଭାବୁଛ ଗୋଟେ ଝିଅର ନା ବାରମ୍ବାର ମାଗେ ନେଲେ ମୁଁ ତମକୁ ଭୁଲିଯିବି, ଏ ଘର ଚାରିପଟେ ଚାଲିଯିବି? ଅସମ୍ଭବ। ଆରେ କିଏ ତମେ? ଗୋଟେ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଛି ଜାଣିପାରୁନ? କିଏ ତମେ? ଏମିତି ଧରିକି ଆସିଛ? ଯାହାକୁ ତମେ ଯେବେ କହୁଥିଲ ମୁଁ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇଠାରୁ କୌଣସି ଗୁଣରେ କମ୍ ନୁହଁ।